ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 8 2025। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 1,70,000 ହିତାଧିକାରୀ ଏବଂ ଏମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ। ପ୍ରଥମ କିସ୍ତିରେ ସରକାର 5000 ଲେଖାଏଁ 32,93,85,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଶ୍ୱ ସେୟାର ବଜାରରେ ହାହାକାର। ଭାରତରେ 5 ମିନିଟ୍ରେ 19 ଲକ୍ଷ କୋଟି ଟଙ୍କା ସ୍ୱାହା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଘୋଷଣା ପରେ ସାରା ବିଶ୍ୱର ସେୟାର ବଜାରରେ ଝଡ଼ ଉଠିଛି। ଏହାରି ମଧ୍ୟରେ ସପ୍ତାହର ପ୍ରଥମ କାରବାର ଦିନରେ ଭାରତୀୟ ସେୟାର ବଜାରରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖାଯାଇଛି। ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟ ତଳକୁ ଖସିଛି ଏବଂ ନିଫ୍ଟି ମଧ୍ୟ 900ରୁ ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଏହି ସପ୍ତାହଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସପ୍ତାହ ମଝିରେ ଆରବିଆଇର ଦ୍ୱିମାସିକ ମୌଦ୍ରିକ ନୀତି ଘୋଷଣା ହେବ ଏବଂ ଏହାପରେ IT କ୍ଷେତ୍ରରେ ପ୍ରମୁଖ ଟାଟା କନସଲଟାନ୍ସି ସର୍ଭିସେସ୍ ତରଫରୁ ଚତୁର୍ଥ ତ୍ରୈମାସିକ ଆୟର ଆଧିକାରିକ ଘୋଷଣା କରାଯିବ। ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖାଯାଉଛି, ଯାହା ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ତଥ୍ୟ ଅନୁଯାୟୀ ନିବେଶକଙ୍କୁ ମାତ୍ର 5 ମିନିଟ୍ ମଧ୍ୟରେ 19 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ଶୁକ୍ରବାର ଦିନ ଯେତେବେଳେ ବଜାର ବନ୍ଦ ହୋଇଥିଲା, ସେତେବେଳେ ବିଏସ୍ଇର ମାର୍କେଟ କ୍ୟାପ୍ ଥିଲା 4,03,34,000 ଟଙ୍କା। ପରବର୍ତ୍ତୀ ଖବର, ବଦଳିବ ମିଶନ ଶକ୍ତି ଢାଞ୍ଚା। ଚଳିତ ମାସରେ ପୁନର୍ଗଠନ ହେବ ସ୍ୱୟଂ ସହାୟକ ଗୋଷ୍ଠୀ। ଜିପିଏଲ୍ଏଫ୍, ସିପିଏଲ୍, ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ବହୁ ମହିଳା ଏସ୍ଏଚ୍ଜିରୁ ବଞ୍ଚିତ ଅଛନ୍ତି। ଏବେ ରାଜ୍ୟ ସରକାର ମିଶନ ଶକ୍ତି ସବୁ ଘରକୁ ଯୋଡ଼ିବା ଆରମ୍ଭ କରିସାରିଲେଣି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ୍ ସହ ଯୋଡୁଥିଲେ। ଏବେ ସମସ୍ତଙ୍କୁ ଜିପିଏଲ୍ ନିର୍ବାଚନରେ ଭାଗ ନେବାକୁ ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସପ୍ତାହେ ପର୍ଯ୍ୟନ୍ତ କାଳବୈଶାଖୀ ଝଡ଼ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ କେତେ ଦୂର ପଡ଼ିବ, କେଉଁ ଆଡ଼କୁ ଗତି କରିବ ଏବଂ ଅବଘାତର ରୂପ ନେବ କି ନାହିଁ, ତାହା ଲଘୁଚାପ ସୃଷ୍ଟି ପରେ ଜଣାପଡ଼ିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି କହିଛନ୍ତି ଯେ ସପ୍ତାହେ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବ ରାଜ୍ୟ ଉପରେ କେତେ ଦୂର ପଡ଼ିବ, ତାହାର ଗତିବିଧି ଆକଳନ କରାଯିବା ପରେ ଜଣାପଡ଼ିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରାୟ ଅଞ୍ଚଳରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନୂଆ 10 ଟଙ୍କିଆ ଓ 5 ଟଙ୍କିଆ ନୋଟ୍ ଆଣିବ ଆରବିଆଇ। ଲୋକଙ୍କ ସଞ୍ଚୟ ଧନ ଉପରେ ପଡ଼ିବ କି ପ୍ରଭାବ? ନୂଆ ନୋଟ୍ ଆସିବା ପରେ ପୁରୁଣା ନୋଟ୍କୁ କ'ଣ କରିବେ ଜାଣନ୍ତୁ। ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି 500 ଟଙ୍କିଆ ନୋଟ୍। ଏହା ସହିତ 10 ଟଙ୍କିଆ ନୋଟ୍କୁ ବି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ବିବୃତ୍ତି ଅନୁସାରେ ଏହି ଦୁଇ ନୋଟ୍ରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁସାରେ ମହାତ୍ମା ଗାନ୍ଧୀଙ୍କ ନୂଆ ଫଟୋ ଓ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଦସ୍ତଖତ ସହ ନୂଆ 10 ଟଙ୍କିଆ ଓ 5 ଟଙ୍କିଆ ନୋଟ୍ ଜାରି କରାଯିବ। ପରବର୍ତ୍ତୀ ଖବର, ପୁଣି ଗ୍ରାହକକୁ ଝଟକା, ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। କେନ୍ଦ୍ର ସରକାର ସୋମବାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 2 ଟଙ୍କା ବଢ଼ିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଯୋଗୁଁ ସୋମବାର ସକାଳେ ସେୟାର ବଜାରରେ ହାହାକାର ଦେଖାଯାଇଥିଲା। ଷ୍ଟକ୍ ବଜାରରେ ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟ ହ୍ରାସ ପାଇଛି। ସେଭଳି ପେଟ୍ରୋଲ ଏବଂ ଡିଜେଲର ଦାମ ଲିଟର ପିଛା 2 ଟଙ୍କା ଅଧିକ ବଢ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ୱାକଫ ବୈଧତାକୁ ଚ୍ୟାଲେଞ୍ଜ ଆବେଦନଗୁଡ଼ିକର ଶୁଣାଣି ପାଇଁ ରାଜି ହେଲେ ସୁପ୍ରିମକୋର୍ଟ। ସୋମବାର ସୁପ୍ରିମକୋର୍ଟ ୱାକଫ ଆଇନ 2025ର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଆଗତ ଆବେଦନଗୁଡ଼ିକର ତୁରନ୍ତ ଶୁଣାଣି ପାଇଁ ତାଲିକାଭୁକ୍ତ କରିବା ଉପରେ ବିଚାର କରିବାକୁ ରାଜି ହୋଇଛନ୍ତି। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବିଚାରପତି ସଞ୍ଜୟ କୁମାର ଏବଂ କେବି ବିଶ୍ୱନାଥଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠଙ୍କ ସମ୍ମୁଖରେ ଜମିଆତ ଉଲାମାଇ ହିତ୍ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ ସୁପ୍ରିମକୋର୍ଟ ୱାକଫ ଆଇନ 2025ର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଆଗତ ଆବେଦନର ତଥ୍ୟ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ପୁଣି ଥରେ ଲଜ୍ଜା। ଜଣେ ବ୍ୟାଡମିଣ୍ଟନ ପ୍ରଶିକ୍ଷକ ଜଣେ 16 ବର୍ଷୀୟ ଝିଅକୁ ବଳାତ୍କାର କରିବା ପରେ ଅଭିଯୋଗ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଝିଅଟି ସେହି ଟିଚରଙ୍କ ଠାରୁ ତାଲିମ ନେଉଥିଲା। ପୋଲିସ କହିଛି ଯେ ଯେତେବେଳେ ଝିଅଟିର ଜେଜେମା ତାଙ୍କ ଫୋନରେ ତାଙ୍କର ଆପତ୍ତିଜନକ ଫଟୋ ଦେଖିଥିଲେ, ସେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ପ୍ରକୃତରେ ନାବାଳିକ ଜଣକ ତାଙ୍କ ଜେଜେମା ଫୋନରୁ ତାଙ୍କର କିଛି ନଗ୍ନ ଫଟୋ ଏକ ଅଜଣା ନମ୍ବରକୁ ପଠାଇଥିଲେ। ସେ ତୁରନ୍ତ ଝିଅଟିର ପିତାମାତାକୁ ଏ ବିଷୟରେ ଜଣାଇଥିଲେ। ପୋଲିସ କହିଛି, ତାଙ୍କ ମା ପଚାରିବାରୁ ପ୍ରଶିକ୍ଷକ ତାଙ୍କୁ ଅତିରିକ୍ତ ତାଲିମ ଦେବା ନାମରେ ଅନେକ ଥର ଯୌନ ନିର୍ଯାତନା ଦେଇଥିଲେ ବୋଲି ସେ କହିଛନ୍ତି ଏବଂ ଏହା ବିଷୟରେ କାହାକୁ ନ କହିବାକୁ ଚେତାବନୀ ଦେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ଘୋଷଣା କଲେ କେନ୍ଦ୍ର ସରକାର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ ସୋମବାର ଘୋଷଣା କରିଛନ୍ତି ଯେ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇବ। ଏହି ବର୍ଦ୍ଧିତ ଦର ମଙ୍ଗଳବାରଠାରୁ ଲାଗୁ ହେବ। ଦର ବୃଦ୍ଧି ସହ ଉଜ୍ଜ୍ୱଳା ବିତରିତ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 803 ଟଙ୍କାରୁ 853 ଟଙ୍କାକୁ ବୃଦ୍ଧି ପାଇବ। ସେହିପରି ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ସିଲିଣ୍ଡର ମୂଲ୍ୟ 500ରୁ 550 ଟଙ୍କାକୁ ବୃଦ୍ଧି ପାଇବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।